तो हेलो सांग मने वेलकम माय डीजे ऑपरेटर ब्लॉग के आउ सबे भल थिबो आउ इटा जो छै प्रोग्राम कनबार होइ छौ इटा सब अछन पिला मने भितरे देखो इटा पाल बाबू से मोहन आ इटा जो छौ हमें कनबार प्रोग्राम डे प्रोग्राम होइ छै खरा त बहुत होइ छै इटा त हमें सकाल 9 बजे बाहर छौ प्रोग्राम देखु जो केना खरा होइ छै देखो आ जहा दे इति खरा होइ छै बोले टाइम तो लगबा ना प्रोग्राम है वाले इटा बाटे धान बन सुखै छन तो आम यहाँ जाऊँ यहाँ दीटा रोडे रोडे से गाँ के पहुँचले देखमा केन्ता केन्ता हवा जी तो फाइनली आम से गाँ के पहुँची गलु यहाँ आन जगार प्रोग्राम हो छके आसल जना पड़वा कौन बार यहाँ देख गाँव भितर ଏଇଟା ଗୋଟେ ସିଆଡ଼ୁ ରୋଡ଼ ଅଛି ସିଆଡ଼ୁ ରୋଡ଼ ବନା ହେଉଛି ଆସି ନା ପାରୁନୁ ବୋଲି ଇଆଡ଼େ ଏଇଟା ଏନ୍ ଆଇ ରୋଡ଼ରେ ଆସିକରି ଛିଙ୍ଗିଛୁଁ ବାଗବାଡ଼ି ଆଡ଼ୁ ଆଉ ଏଇଟା ଦେଖ ଇଆଡ଼େ ଏଇଟା କହିଲେ କି ଇଆଡ଼େ ସେ ପ୍ରୋଗ୍ରାମ୍ ହେଉଛେ ବୋଲିକରି ହେଲେ ଇଆଡ଼େ କଟାଉଛୁ ଗାଡ଼ିଟାକେ ବରାଟା ସେନୁ ବାହାରିବେ ସେ ଗଲି ଆଡ଼େ ତାଙ୍କର ବିହା ହେଉଛି ବୋଲେ ଜଣେ ପଚାରି କରି ହେନୁ କହିଲୁ ବୋଲେ ଇଆଡ଼େ ଯାଉଛୁ ଆମେ ଏଇଟା ଦେଖୁଁ ହେନୁ କେନ୍ ଗଲିରେ ସେ ବିହାଟା ହେଉଛି ସେନୁ ଅଟକିକରି ଟିକେ ଦେଖମା ଏଇଟା ଧାନ ଫାନ ଦେଖୁଛେ ସବୁ ଟିପା ଟୁପି କରୁଛନ୍ ଆମେ ବହୁତ ଥର ଏଇଟା ପ୍ରୋଗ୍ରାମ ଆଇନୁ କନବାରକେ ଆଇନୁ ହୋଲି ପ୍ରୋଗ୍ରାମ ମାନେ ଆମେ କରୁଛୁ କନବାରରେ ହର ବର୍ଷ ବହୁତ ବଢ଼ିଆ ହେସି ହୋଲି ପ୍ରୋଗ୍ରାମ ବି ଆଡ଼େ ଦେଖିପାରୁଥିବେ ଏଇଟା ଇନୁ ବରା ବାହାରପାଇଁ ଲାଗୁଛି ସାୟଦ ଟ୍ରେନ୍ ଫେନ୍ ଗାଡ଼ି ଛନ୍ ତ ଟ୍ରେଲ ଟିକେ ମାରବାର ଲାଗି ଏଇଟା ମୁଇଁ ଜେନେରେଟର ଟିକେ ଷ୍ଟାର୍ଟ କରୁଛେ ଡିଜେ ଆର୍ ଟ୍ରେଲ ଟିକେ ମାରିକରି ରଖିଦେମା ଦେଖମା କାଁ ହେଲା କଥା ଯେନ୍ କାଁ ହେଲା ପରେ ଟ୍ରେଲ ମାରବାର ପଡ଼ୁଛି ଟିକେ ଏଇଟା ଡିଜି ଷ୍ଟାର୍ଟ କରିକରି ଟ୍ରେଲ ମାରିଦେମା ଆଉ ସାଉଣ୍ଡ ଚେକ୍ ଶୁଣମା କେନ୍ତା କେନ୍ତା ଠିକ୍ ଅଛି କି ନାଇଁ ଯେ କାହିଁକି କହିଲେ ଘରୁ ଆସି ଟିକେ ସାଉଣ୍ଡ ଚେକ୍ ନାଇଁ କରିବା ଡାଇରେକ୍ଟ ପଳେଇଛୁ ସକାଳୁ ନାଇଁଛୁ ସେନୁ ଆମେ ସାଉଣ୍ଡ ଟ୍ରେଲ ମାରିକରି ଏଇଟା ମନ୍ଦିରକେ ପଳେଇ ଆସୁଁ ଆଇନୁ ବରାତ ଆରମ୍ଭ ହେଉଛେ ଆମେ ଏନୁ ପ୍ରୋଗ୍ରାମ ଆରମ୍ଭ କରୁଁ ପ୍ରୋଗ୍ରାମଟା ଯେଉଁ ଆଗକେ ଦେଖମା ଆଗକେ କେନା ହେଲା ମଜା ଲାଗବା ଯେ ଗୋଟେ ଆଡ଼େ ପିଲା ଘର ଆଡ଼େ ପ୍ରୋଗ୍ରାମ ସାରିକରି ଆମେ ଯାଉଛୁଁ ବିନକା ସାଇଡ଼ ଯେନେ ଦେଖୁଥିବେ ଏଇଟା ରୋଡ଼ ରାସ୍ତାରେ ଅଛୁଁ ଜଷ୍ଟ ପ୍ରୋଗ୍ରାମ ସାରିଲୁ ଏଇଟା ବାହାରିଲୁ ଆଉ ଏଇଟା ଦାସ ପରିବାର ଦାସ ଫ୍ୟାମିଲିର ଏଇଟା ଗୋଟେ ବରାଟେ ହେଉଛି ଯେନ୍ଟା ଠିକ୍ ଅଛେ ତାଙ୍କର ଠିକ୍ କମ୍ପ୍ଲେନ୍ ନାଇଁନ କିଛି ଏନ୍ତା ଗାନା କିଛି କମ୍ପ୍ଲେନ୍ ନା କରବାର ଆଉ ସେନୁ ଲେଡ଼ିଜ୍ମାନେ ନାଚୁଛନ୍ ବି ବେଲେ ଏନ୍ତା କିଛି ଝଗଡ଼ା ଫଗଡ଼ା ବି ନାଇଁ ହୁଏ ବାକି ଗୋଟେ ଗୋଟେ ଗାଁ ଥିସନ୍ ଯେ ଖାଲି ପି ଖାଇକରି ଆସିଛନ୍ ଆଉ ଅପରେଟର ଉପରେ ବହୁତ ଝଗଡ଼ା କରବାର ଚାହିଁସନ୍ ତ ଝଗଡ଼ା କରବାଟା ଭଲ ନାଇଁ ସେ ଭାଇମାନେ ବାକି ନାଚ ଏନ୍ଜୟ କର ଏନ୍ଜୟ କରବାର ଲାଗି ତ ଡିଜେ ଅନାଇଛି ତୁମର ମୁଁ କଲେ ଗିଆ ତୁମେ ଫର୍ମାସ୍ କର ବୋଲି ଆମେ ଗାନା ବଜାମୁ ଏଥିରେ ତ ଅପରେଟିଂ କରସୁଁ ତ ଆରାମସେ ସବୁ ଗୋଟେ ଗୋଟେ ଗାନା କହିକରି ଆଇଲେ ଆମେ ଆରାମ ଶାନ୍ତିରେ ବଜେଇ ପାରମୁ ଆଉ 10-15 ଲୋକ ଆସିକରି ଉଲେ ହେସନ୍ ବୋଲେ କରି ଇ ଲୋକ ବି କନଫ୍ୟୁଜ୍ ହେସୁ କିଏ କାହାର ଗାନା ବଜାମା ବୋଲିକରି ସବକୁ ତ ଖୁସ୍ କରବାର ଅଛେ ନା ଖୁସ୍ କରବାର ଲାଗି ତ ଆମେ ଅପରେଟିଂ କରସୁଁ ନା ତ ସବକୁ ଖୁସ୍ କରବାର ଲାଗି ଅପରେଟିଂ କରା ପଡ଼ସି ହେଥିର ଲାଗି ଅପରେଟର କୁହାଯାଇସି ଜାଣିଲ ତ ଦେଖମା ଚାଲ ପହଞ୍ଚେ ଆଇଲୁ ଫାଇନାଲି ସିଲାଡ଼ି ଯେନ୍ଟା ବିନକା ପାଖେ ଅଛେ
ବିନକାର ଆଗକେ ଟିକେ ଅଛେ, ଦେଖିପାରୁଥିବେ ସ୍କୁଲ ତାର ଏଇଟା ଅଛେ, ସେ ଗାଁର ସ୍କୁଲ ଦେଖ। ଆଉ ଏଇଟା ବରା ଦିନୁ ଆରମ୍ଭ ହେବା, ଡିଜେ ରଖା ହେଇଛି ଏନୁ, ସିଆଡ଼େ ବଡ଼ ପିଲା ଗାଡ଼ି ମାନେ ସିଆଡ଼େ ପଛାଡ଼େ ଅଛନ୍, ବୋଲେ ସେମାନେ ଫେର ଯେତେବେଳେ ଏବେ ବରା ଆରମ୍ଭ କର୍ମା ଆଉ ଦେଖମା ପ୍ରୋଗ୍ରାମରେ କେନ୍ତା ମଜା ହେଉଛି ଯେ।